ଯୁଧିଷ୍ଠିର ମହାପାତ୍ର, ସିପିଆଇଏମ୍ ଲିବରେସନ ଓଡ଼ିଶା ରାଜ୍ୟ କମିଟିର ସମ୍ପାଦକ। ଆଜି ଆମର ଶ୍ରଦ୍ଧାଞ୍ଜଳି, କ୍ଷିତୀଶ ବିଶ୍ୱାଳ ଯିଏ ହେଉଛନ୍ତି ଆମ ପାର୍ଟିର ଓଡ଼ିଶାରେ ଅନ୍ୟତମ ପ୍ରତିଷ୍ଠାତା, ତାଙ୍କର ଚତୁର୍ଥ ମୃତ୍ୟୁବାର୍ଷିକୀ ଆଜି। ଏବଂ ସେଇ ସିଲସିଲାରେ ଆଜି ମଧ୍ୟ ଗତ ଡିସେମ୍ବର 30 ତାରିଖରେ ଯେଉଁମାନେ ଚିଲିକା ଆନ୍ଦୋଳନ ଅନ୍ୟତମ ନେତା ସାଥୀ ତ୍ରିଲୋଚନ ବେହେରା, ଯାହାକୁ ଲୋଚନ ବେହେରା ବୋଲି ଜାଣେ ସମସ୍ତେ, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଆମେ ଦଉଛୁ। ବର୍ତ୍ତମାନ ସମୟରେ ଗୋଟେ ଅତ୍ୟନ୍ତ କଠିନ ସମୟ ଦେଇ ମଣିଷ ସମାଜ ଯାଉଛି। ଟ୍ରମ୍ପ ବର୍ତ୍ତମାନ ପାଗଳଙ୍କ ପରି ପୃଥିବୀର ସମସ୍ତ ନିୟମ କାନୁନ, ବିଶ୍ୱ ପଞ୍ଚାୟତର ନିୟମ କାନୁନ ଭାଙ୍ଗି ସେ ଭେନେଜୁଏଲା ଭିତରେ ପଶିବାକୁ ଚାହୁଁ ତାଙ୍କ ରାଷ୍ଟ୍ରପତି ତାଙ୍କ ସ୍ତ୍ରୀଙ୍କୁ ରାତିରେ ଉଠେଇଦେଲେ। ଏବେ ଗ୍ରୀନଲ୍ୟାଣ୍ଡକୁ ଟେକି ନେବେ ବୋଲି କହୁଛନ୍ତି, ମେକ୍ସିକୋ ଉପରେ ଆକ୍ରମଣ କରିବେ ବୋଲି କହୁଛନ୍ତି, ଇରାନ ଉପରେ ଆକ୍ରମଣ କରି ନେଇଯିବେ। ଇରାନରେ ଯୋଉ ଆନ୍ଦୋଳନ ହଉଛି, ସେ ଆନ୍ଦୋଳନ ଆମେରିକା ଓ ଇସ୍ରାଏଲଙ୍କ ମଦତରେ ହଉଛି। ତମେ ଆନ୍ଦୋଳନ କର, ସେଇ ଆନ୍ଦୋଳନ ପଶିବ। ଇଏ ଅଧିକାର ତମକୁ କିଏ ଦେଲା? ସେମାନେ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର, ଏ ଅଧିକାର ତାଙ୍କର ନାହିଁ। କିନ୍ତୁ ଯେହେତୁ ଆଟମିକ ଏନର୍ଜିରେ ବଳ ଅଛି ଏବଂ ଡଲାରର ଅହଙ୍କାରରେ ସେ ବର୍ତ୍ତମାନ ପୃଥିବୀକୁ ଜୟ କରିବାକୁ ଚାହୁଁଛି। ଏବଂ ଭାରତବର୍ଷ କଥା ଦେଖିଲେ ଆପଣ ଜାଣିବେ ଯେ ଆମେରିକା ସବୁବେଳେ ସବୁବେଳେ ଭାରତ ବିରୁଦ୍ଧରେ କାର୍ଯ୍ୟ କରୁଛି। ମୁଁ ଅଶୋକ ପ୍ରଧାନ, ସିପିଆଇଏମ ଲିବରେସନର ଓଡ଼ିଶା ରାଜ୍ୟ କମିଟି ସଭ୍ୟ। ଆଜି କ୍ଷିତୀଶ ବାବୁଙ୍କର ଆପଣଙ୍କର ସ୍ମୃତି ବାର୍ଷିକୀ ପାଳନ କରାଯାଉଛି। କ୍ଷିତୀଶ ବାବୁ ଓଡ଼ିଶା ରାଜନୀତିରେ ଜଣେ ପୋଖତ ଲଢୁଆ ଆଉ କ୍ରାନ୍ତିକାରୀ ନେତା ଥିଲେ। କ୍ଷିତୀଶ ବାବୁ ତଳ ସ୍ତରରୁ ଆସିଥିଲେ। ପୁରାପୁରି ଭାବରେ ଗାଁ ଗହଳିର ଆଉ ମାଟିରୁ ସେ ଜନ୍ମ ହେଇଛନ୍ତି। ଆଉ ତାଙ୍କର ଜୀବନରେ ସାମାଜିକ ଭାବରେ, ରାଜନୈତିକ ଭାବରେ ଅନେକ ସଂସ୍କାର, ଅନ୍ଧବିଶ୍ୱାସ ବିରୁଦ୍ଧରେ ଲଢେଇ ଆଉ ଲୋକଙ୍କୁ ସଂଗଠିତ କରିବା, ଚାଷୀ, ମୂଲିଆ, ଗରିବ ଲୋକ, ମତ୍ସ୍ୟଜୀବୀ ମାନଙ୍କର ଏକ ଲଢୁଆ ଆନ୍ଦୋଳନ ତିଆରି କରିବାରେ କ୍ଷିତୀଶ ବାବୁଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓଡିଶା ରାଜନୀତିରେ ଅଛି। ବିଶେଷ ଭାବରେ ଟାଟା କମ୍ପାନୀ ଯେତେବେଳେ ଚିଲିକାକୁ ନେଲା, ତା ବିରୁଦ୍ଧରେ ସେ ଆନ୍ଦୋଳନ କରିଛନ୍ତି। ଯେତେବେଳେ ମାଫିଆ ମାନେ ଚିଲିକାକୁ ଘେରି କରି ପୁରା କବ୍ଜା କରୁଥିଲେ, ସେତେବେଳେ ମତ୍ସ୍ୟଜୀବୀ ମାନଙ୍କୁ ଡାକରା ଦେଲେ, ଘେରି ଭାଙ୍ଗ, ସରକାର କଣ କରୁଛି ନ କରୁଛି, ମତ୍ସ୍ୟଜୀବୀ ମାନେ ଘେରି ଭାଙ୍ଗ। ହଜାର ହଜାର ଲୋକ ଜାଲ ଡଙ୍ଗା ନେଇ ନିଜେ ଘେରି ଭାଙ୍ଗିଲେ। ଆଉ ଭାଙ୍ଗିବା ପରେ ସେଠି ସେ ସରକାର ଆପଣଙ୍କର ଲୋକମାନଙ୍କ ଉପରେ ଯୋଉମାନେ ଘୋଡା ଦୌଡ ପଡିଆରେ, ସୋରଣର ଘୋଡା ଦୌଡ ପଡିଆରେ ଯେତେବେଳେ ଶୋଇଥିଲେ, ସେତେବେଳେ ମର୍ଡର ହେଲା, ଗୁଳିକାଣ୍ଡ, ପୋଲିସ ଗୁଳି କଲା। ଆଉ ଗୁଳି ଚଳାଇବା ପରେ ଅନେକ ଲୋକ ଆଉ ମତ୍ସ୍ୟଜୀବୀ ସେଥିରେ ମୃତାହତ ହେଲେ। ତା ବିରୁଦ୍ଧରେ ଓଡିଶା ତମାମ ଆନ୍ଦୋଳନ ହେଲା ଏବଂ ଚିଲିକା ମତ୍ସ୍ୟଜୀବୀ ବିରୋଧୀ ଚିଲିକା ବିଲ୍ କି କିଭଳି ଭାବରେ ପାରିତ ବିଧାନସଭାରେ ନହବ, ସେଥିପାଇଁ ହଜାର ହଜାର ଲୋକ ସେଥିପାଇଁ ବିଧାନସଭା ଘେରାଉ ହୋଇ ଆନ୍ଦୋଳନ ହେଇଛି। President, General Secretary, All India Central Council of Trade Union। ବନ୍ଧୁଗଣ, ଆସନ୍ତା ଫେବୃଆରୀ 12 ତାରିଖରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଏଆଇସିସି ଟୁ ପକ୍ଷରୁ ଆମେ ଆହ୍ୱାନ କରୁଛୁ, ଦେଶରେ ଯେଭଳି ଭାବରେ ଶ୍ରମ କାନୁନକୁ ବିଜେପି ସରକାର ପରିବର୍ତ୍ତନ କରିଛନ୍ତି, ଚାରୋଟି ଶ୍ରମ କୋଡ ଆଣିଛନ୍ତି, ତାକୁ ରଦ୍ଦ କରିବା ଲାଗି ସାରା ଭାରତ ବର୍ଷରେ ଫେବୃଆରୀ 12 ତାରିଖରେ ଏକ ଧର୍ମଘଟର ଆହ୍ୱାନ ଦିଆଯାଇଛି। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ, ପୋର୍ଟରେ କାମ କରୁଥିବା ଶ୍ରମିକମାନେ ଏବଂ ଟ୍ରାନ୍ସପୋର୍ଟରେ କାମ କରୁଥିବା ଶ୍ରମିକମାନେ, ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ନିର୍ମାଣ ଶ୍ରମିକ, ଆଶାକର୍ମୀ, ପାଚିକା ଏବଂ ଆଶାକର୍ମୀମାନେ ଏଥିରେ ଭାଗ ନେବା ପାଇଁ ଆମେ ନିବେଦନ କରୁଛୁ। କାରଣ ଯେଉଁ ଆଇନ ଆଣିଛନ୍ତି ନରେନ୍ଦ୍ର ମୋଦି ସରକାର, ଏଥିରେ ଶ୍ରମିକମାନଙ୍କର ଅଧିକାର କ୍ଷୁଣ୍ଣ ହେବାକୁ ଯାଉଛି। ଯେଉଁ ଚାରୋଟି ଶ୍ରମ କୋଡ୍ ଥିଲା, ତାକୁ ବାତିଲ କରିକିରି ଯେଉଁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଶ୍ରମିକମାନଙ୍କର ବୋନସ୍ ମିଳିବା, ସର୍ବନିମ୍ନ ମଜୁରୀ ମିନିମମ୍ 6000, ମାନେ 600 ଟଙ୍କା ପର ଡେ ହେବା 26,000 ଟଙ୍କା କରିବା ଏବଂ ସେମାନଙ୍କୁ ବିଧିବଦ୍ଧ ଭାବରେ ତାଙ୍କର ନୀତି ନିୟମକୁ ପୂର୍ବ ଯେଉଁ ଆଇନ ଥିଲା, ତାକୁ ପୁନର୍ବହାଲ କରିବା ପାଇଁ ଆମେ ଦାବି କରୁଛୁ। ଆପଣ ଆସନ୍ତୁ, ଫେବୃଆରୀ 12 ତାରିଖରେ ସାରା ଭାରତବର୍ଷ ଯେଉଁ ଧର୍ମଘଟ ଡାକରା ଦିଆହେଇଛି ଏବଂ ଓଡ଼ିଶାରେ ମଧ୍ୟ 12 ତାରିଖରେ ବିଭିନ୍ନ ଜାଗାରେ ଧର୍ମଘଟ କରାଯିବ। ଶିଳ୍ପାଞ୍ଚଳ ମାନଙ୍କରେ, ବଡ଼ ବଡ଼ ସହର ମାନଙ୍କରେ, ଗ୍ରାମାଞ୍ଚଳରେ। ଏବଂ ଯେଭଳି ଭାବରେ ନାରେଗା ଯୋଜନାକୁ ସରକାର କାଟି ଦେଇଛନ୍ତି, ପୁଣି ମନରେଗା ଯୋଜନାକୁ ପୁନର୍ବହାଲ କରିବା ଦାବିରେ ଏ ଆହ୍ୱାନ ଦିଆଯାଇଛି। ତେଣୁ ଆପଣମାନେ ସମସ୍ତ ଶ୍ରମଜୀବୀ ଜନଗଣ ଏଥିରେ ସାମିଲ ହେଇ ଏ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ଏଆଇସିସି ପକ୍ଷରୁ ନିବେଦନ